ନା ମେନଲି ଆମାଇକସ୍ଙ୍କର ଥିଲା କି ଆପଣଙ୍କର ପ୍ରଥମ ଇସ୍ୟୁ ଥିଲା ରତ୍ନଭଣ୍ଡାର, ଦ୍ୱିତୀୟ ଇସ୍ୟୁ ହେଉଛି ଆପଣଙ୍କ ଲ୍ୟାଣ୍ଡ ଉପରେ, ତୃତୀୟ ଇସ୍ୟୁ ହେଉଛି ଆପଣଙ୍କର କ୍ୱେରି ଉପରେ। ଜଗନ୍ନାଥଙ୍କର ଯେଉଁ ଗୁଡ଼ାକ କାମ ଚାଲିଛି ବା ଆପଣଙ୍କ ଯେଉଁ ଅଭଡ଼ାର ରେଟ୍ ଭେରିକା ଲେଖିବାର ଥିଲା ସେଗୁଡ଼ା ସେହି ଜିନିଷ ସେ କୋର୍ଟରେ ଉଠାଇଥିଲେ ଆଜି। ତାକୁ କମ୍ପ୍ଲାଏନ୍ସ ରିପୋର୍ଟ ଦେଖିଲା ପରେ ଷ୍ଟେଟ୍ର ଆଉ ଜଗନ୍ନାଥ ମନ୍ଦିରର କୋର୍ଟ ତାକୁ ବିଚାର କଲା ଯେ ଆପଣଙ୍କ ସମସ୍ତ ଯେତେ ଆପ୍ଲିକେସନ ଭେରିକା ଅଛି ତାକୁ ଡିସ୍ପୋଜ୍ ହେବ, ଯେତେ ଇମ୍ପ୍ଲିଟମେଣ୍ଟ ଆପ୍ଲିକେସନ ଥିଲା, ଇଣ୍ଟରଭେନ୍ସନ୍ ଆପ୍ଲିକେସନ ଥିଲା, ଇଭିନ୍ ଜଗନ୍ନାଥ ମନ୍ଦିରରେ ଯେଉଁ ଭାଇଲେନ୍ସ ହୋଇଥିଲା ସେ ଆପ୍ଲିକେସନକୁ ବି ସେ କହିଛନ୍ତି ଆପଣ ଓଡ଼ିଶା ହାଇକୋର୍ଟକୁ ସେ ତାକୁ ସେଠି ଯାଇକି ଫାଇଲ୍ କରିବେ ଏବଂ ସେଠି ଓଡ଼ିଶା ହାଇକୋର୍ଟ ତାକୁ ଶୁଣାଣି କରିବେ। ବେଞ୍ଚ କହିଲେ ଯେ ତାଙ୍କର ଜନ୍ମଦିନ ହେଉଛି ରଥଯାତ୍ରାରେ ଏବଂ ସିଏ ଆପଣଙ୍କର ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ନାହାନ୍ତି, କାରଣ ଯାହା ବି ଆପଣଙ୍କର କିଛି ଅସୁବିଧା ହେବ ଦେଶ ପ୍ରତି ତା ପାଇଁ ସେ ଦାୟୀ ହେବାକୁ ଚାହୁଁନାହାନ୍ତି। ନା ନା, ସେଥିପାଇଁ ସେ କହିଛନ୍ତି ମୁଁ କୌଣସି ଦେବିନି କି ଯିଏ ବି ଖୋଲିବ ବା ଖୋଲିବା ପାଇଁ ଚେଷ୍ଟା କରିବ ତାର ବି ଅସୁବିଧା ହେବ। ରିଭ୍ୟୁ ନାହିଁ, ଯାହାର କେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି ବା କିଛି ତା ଭିତରେ ଏ ଆପ୍ଲିକେସନରେ ତାଙ୍କର ରହିଯାଇଛି ସେ ହାଇକୋର୍ଟ ପାଖକୁ ଯିବେ ଏବଂ ହାଇକୋର୍ଟ ତାକୁ ଯାଇକି ଡିସାଇଡ୍ କରିବେ। ଯେଉଁ ମୁଁ କହିଲି ତିନିଟା ଆପଣଙ୍କ ପଏଣ୍ଟ ଉପରେ ତାଙ୍କର ଅସୁବିଧା ଅଛି, ବାକି ସବୁରେ ସନ୍ତୁଷ୍ଟ ଅଛନ୍ତି। ତିନିଟା ହେଉଛି, ଗୋଟେ ହେଉଛି ଆପଣଙ୍କର ଯେଉଁ ଜମି ଇସ୍ୟୁ, ଆଉ ଗୋଟେ ହେଉଛି ରତ୍ନଭଣ୍ଡାର ଇସ୍ୟୁ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଜଗନ୍ନାଥଙ୍କ ଯେତେ ସବୁ ଜମି ଅଛି ସେ ଜମିରୁ 60,000 କେତେ ଏକର ଲେଖା ହେଇଛି, କିନ୍ତୁ 30,000 ଏକର ଇଏ କରାହେଇଛି, ବାକି ଆଉ କେତେ ଜାଗା ଅଛି ତାକୁ କେମିତି ହେବ ଜଗନ୍ନାଥଙ୍କ ନାଁରେ, ସେଇଟା ପାଇଁ ସେ କହିଥିଲେ।